আরে মন্দির পছপটে কেই না তুমি আইলো ভালো পাইবা ও রাজু আଜି যদি তুমি দেখি নথাନ୍ତି না তাহলে ସତରେ ପାଗଳ ହେଇଥାନ୍ତି। ତମେ ମତେ ଯେତିକି ଭଲ ପାଉଛ ତାଠୁ 250 ଗ୍ରାମ ଅଧିକ ମୁଁ ତମକୁ ଭଲ ପାଉଛି। ସତରେ ଆରେ ତମକୁ କହିଥିଲି ନା ଏଇ ସୁନ ଫଗୁଣରେ ତମ ମଥାରେ ମୁଁ ସିନ୍ଦୁର ଦେଇ ତମକୁ ଘରକୁ ବୋହୂ କରି ନେବି ବୋଲି। ଆରେ ସେଇଟା ଆଉ 5 ଫଗୁଣ ଖଣ୍ଡେ ଯିବ। ବୋଉ କହିଲା ଏବେ ତୋର ବୟସ ହେଇନି ଆଉ 5 ବର୍ଷ ପରେ ଭାବୁଛି ତା ଭିତରେ ଆମେ ଖେଳଫଳ କରି ଚଳୁଥିବା ଆଉ କଣ ମାନେ ହୋଲି ଖେଳିବା ହୋଲି ଖେଳ କଥା ମୁଁ କହୁଛି। এই হোলি খেଳ ঠিক ଅଛି ସତ ସିନ୍ଦୁର ତ ଏବେ ତମେ ଦେଇ ପାରିବନି ତମେ ଏଇ ଫଗୁକୁ ସିନ୍ଦୁର ଭାବି ମୋ ମଥାରେ ଭରି ଦିଅ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ 16ଟି ଫଗୁଣ ଆସି ମତେ ଛୁଇଁ ଗଲା ପରେ ଶାଢୀ ମୁଁ ପିନ୍ଧିଲି ଯୋଉ ଦିନ। ଆରେ ସିନ୍ଦୁର ପିନ୍ଧିଲା ପରେ ତ ମୁଁ ତମ ସ୍ୱାମୀ ହେଲି ବାପା କଣ ଦେଖୁଛ? ବାପା ଦେଖିଲ ଏକାଡେ ଝିଅ ପିଲାକୁ ଦେଖି କି ରଙ୍ଗ ମିଳୁଛି।